ବାଲେଶ୍ୱର ସହରର ନୂଆବଜାରଠାରେ ଥିବା ହାର୍ଟବିଟ୍ରେ ଅତ୍ୟାଧୁନିକ ଫ୍ୟାମିଲି ରେଷ୍ଟୁରାଣ୍ଟ ଗତ 20 ତାରିଖ ଦିନ ଉଦ୍ଘାଟିତ ହୋଇଯାଇଛି। ସମାଜସେବୀ ଦେବେନ୍ଦ୍ରନାଥ ରାୟ ଉଦ୍ଘାଟନ କରି କହିଥିଲେ କି ଏହି ଅତ୍ୟାଧୁନିକ ରେଷ୍ଟୁରାଣ୍ଟରେ ଗ୍ରାହକଙ୍କ ଚାହିଦାକୁ ଆଖି ଆଗରେ ରଖି ସବୁ ପ୍ରକାର ସେବା ଯୋଗାଇ ଦିଆଯାଇଛି। ହାର୍ଟବିଟ୍ର ମୁଖ୍ୟ ସମୀର ରାୟ, ସୌମ୍ୟରଞ୍ଜନ ଯାଦବ ଏବଂ ନୀତିନ ଦାସ ଉପସ୍ଥିତ ରହି ଗ୍ରାହକମାନଙ୍କୁ ସ୍ୱାଗତ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଦିଲ୍ଲୀର ମଦିରା ବ୍ୟାଣ୍ଡ ପକ୍ଷରୁ ମ୍ୟୁଜିକ୍ ନାଇଟ୍ର ଆୟୋଜନ କରାଯାଇଥିଲା। ଏହି ଉଦ୍ଘାଟନ ଉତ୍ସବରେ ମୋତେ ଯେଉଁ ଇନଭଲ୍ଭ କରାଗଲା, ଆଉ ଏଇଟା ମୋ ପାଇଁ ଗୋଟେ ସ୍ମରଣୀୟ ଦିନ ହେବ ନିଶ୍ଚୟ। ଆଉ ଏଇଭଳି ଏକ ବାର୍ କମ୍ ରେଷ୍ଟୁରାଣ୍ଟ ବାଲେଶ୍ୱରରେ ନିହାତି ଜରୁରୀ ଥିଲା, ଯେଉଁଟାକି ପ୍ରଶାସନ ବି ଅନୁଭବ କରୁଥିଲେ, ଦୀର୍ଘ ଦିନ ଅନୁଭବ କରି ଆସୁଥିଲେ, କିନ୍ତୁ ସେଇଭଳିଆ ପ୍ଲେସ୍ ତାଙ୍କୁ ଆଭେଲେବୁଲ୍ ହେଉନଥିଲା। ତ ଏଇ ବାର୍ର ଯେଉଁ 3 ଜଣ ଉଦ୍ୟୋକ୍ତା ସମୀର, ସୌମ୍ୟ, ନୀତିନ, ଏ 3 ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଏଭଳିଆ ଏକ ବାର୍, ଏଠି ବାର୍ କମ୍ ରେଷ୍ଟୁରାଣ୍ଟ ବାଲେଶ୍ୱରବାସୀଙ୍କୁ ଦେଇପାରିଛନ୍ତି ତାଙ୍କ ସେବା କରିବା ପାଇଁ, ଏବଂ ମୁଁ ଆଶା କରୁଛି ବାଲେଶ୍ୱରବାସୀ ଏହାଦ୍ୱାରା ବହୁତ ଉପକୃତ ହେବେ। ପ୍ରଥମତଃ କଷ୍ଟମରଙ୍କୁ ବାର୍ତ୍ତା କ'ଣ, ଯେଉଁ ଟେଷ୍ଟ ଆମେ ଏଠି ଦେବାକୁ ଚାହୁଁଛୁ, ଯେଉଁ ଟାଇପ୍ ରେଷ୍ଟୁରାଣ୍ଟ, କାହିଁକିନା ଲୋକ ଯାଇକି ଭୁବନେଶ୍ୱରରେ ଯାଇକି ସ୍ପେଣ୍ଡ କରୁଛନ୍ତି ପଇସା, ଇଏ କରୁଛନ୍ତି, ଆମେ ଯେଉଁ ଟାଇପ୍ର ପବ୍ ଗୋଟେ ଡେଭଲପ୍ କଲୁ, ମାନେ ଫ୍ୟାମିଲି ବାର୍, ଏଗୁଡ଼ାକୁ ଆମେ କହିବା କି ବାର୍ ବୋଲି, ଏଠି ବିଭିନ୍ନ ସେଗମେଣ୍ଟର ଲୋକ ଆସିପାରିବେ, ନିଜେ ବସିକି ଏନ୍ଜୟ ବି କରିପାରିବେ, ଆଉ ଫ୍ୟାମିଲି ବାର୍ କହିଲେ ବି କିଛି ଖରାପ ବି ନୁହେଁ, ଏଇଟା ଆମେ ଗୋଟେ ଟାଇପ୍ର ଫ୍ୟାମିଲି ବାର୍ କରୁଛୁ, ଆଉ ଗୋଟେ ବାଲେଶ୍ୱରବାସୀଙ୍କୁ ନୂଆ ଟେଷ୍ଟ ଦେଇଛୁ, ଯେଉଁ ଟେଷ୍ଟଟାକି ବାଲେଶ୍ୱରବାସୀ କେବେ କଳ୍ପନା କରୁନଥିଲେ। ତେଣୁ ଆମେ ବାଲେଶ୍ୱର ଆଜିକାଲି ୟଙ୍ଗ, ଆଉ ଖାସ୍ କରି ବେସିକାଲି ୟଙ୍ଗ ମାସ, ୟଙ୍ଗ ଜେନେରେସନ୍ମାନଙ୍କୁ ଆମେ ସେଇଟାକୁ ଏକ୍ସାଇଟେଡ଼ ରେଟ୍ରେ ରଖିଛୁ କି ସମସ୍ତେ ଆସିକି ଏଠି ଏନ୍ଜୟ କରିପାରିବେ ବୋଲି। ତା ସହିତ ସହିତ ମୁଁ ଧନ୍ୟବାଦ ଦେମି ମୋର 2 ଜଣ ପାର୍ଟନର୍ ଯେଉଁ ଠିଆ ହୋଇଛନ୍ତି, ଆମର ନୀତିନ ଆଉ ଦୀପୁ, ଆଉ ସବୁଠୁ ବଡ଼ ଧନ୍ୟବାଦ ଦେମି ମୋର କକା ଯେ ଦେବାଦା, ସେ ବି ବହୁତ ଆମ ପଛରେ ଲାଗିଥିଲେ ଯେ କେମିତି ଆଗକୁ ଯିବ, ସବୁ ଇଏ କରିବ। ତେଣୁ ଭଗବାନ କୃପାରୁ ସମସ୍ତଙ୍କ ଷ୍ଟ୍ରଙ୍ଗ ଇଫର୍ଟ ରହିଛି, ଯାହାଫଳରେ ଆମେ ଏହି ପୋଜିସନ୍କୁ ଆସୁଛୁ, ଆହୁରି ଆଗକୁ ଚାହିଁବୁ, ଆହୁରି ଭଲ ହେଉ, ଆଉ କଷ୍ଟମର ଆହୁରି ଭଲ ଭଲ ବେନିଫିଟ୍ ପାଆନ୍ତୁ। ବାଇକ୍ଟା ନେବୁ।